ଗୋମାତାଙ୍କର ସେବା କରିବ।
ଗୁରୁଜନ ଅଛନ୍ତି ଆମେ ଯାହା ଦିନ ଆଜି ଚାଲିଛି କୁଳପତି ଅଙ୍କେଇ ବହୁ ଗୁଡାକୁ ଟିକେ ଉଦଳି ଏଇଠି ତମ ସେ ପାଖି ଘୃଣା କହିବନି ତମ ଘରେ ସେବା କରୁଛୁ ନା ପେଜୁତ ଆଣି ଦଉଛ ପିଠା ପିଠା ଦଉଛ ତାଳି ପୂଜା ହେଲା ସକାଳୁ ଆସି ତୁଣି ଦେବ ଆମ୍ବୁଲ ଠିକା ଦେଖି ମେହେନ୍ଦି ପୂଜା ଦେଖିଲ ନହ ପଡ଼ିକି ରହିଛି ବେଶୀ ରାଗ ଦେବ ଏ ତୁଣି ତାଙ୍କ ନାଁ ଧରିବେ ନାରୀ ଜାତିକି ତାହା କେବେ ନାଁ ଧରିବନି ତମ ଆମ ପୁରୁଷଙ୍କର ଆୟୁଷ ହାନି ହେଇଛି ବାପା କେବେ ନାଁ ଧରିବନି ମା ମାନେ ଆମର ଘରେ ଶାଶୁ ଶ୍ୱଶୁର ତାଙ୍କ ଶୁଭର ବି ବହୁତ ଶାଶୁ ଶ୍ୱଶୁର ଇଏ କାହାକୁ ଡାକୁଛି ଇଏ କାହାକୁ ଡାକୁଛି ତାକୁ ଶୁଣି ଛାତି ଧରି ଉଠୁଛି ଅବଳା ନାରୀ ଅବଳା ନାରୀ ଯାଅ
¡Gracias!
ଆଜ୍ଞା।